এইভাবে বর্ষা পাগরে কিংবা শীত দিନରେ গরমা গরম উଷୁନା ଭାତ ସହିତ এইভাবে ଗରମ ଗରମ କୋଳଥ ଡାଲି ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ବହୁତ ଜଣଙ୍କୁ କୋଳଥ ଡାଲି ପସନ୍ଦ ନୁହଁ, ବଟ୍ ପର୍ସନାଲି ମୋତେ ତ ବହୁତ ପସନ୍ଦ। ଏଇଭଳିଆ ତିଆରି ହେଇଥିଲେ ତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଏମିତି ତ କୋଳଥ ଡାଲିକୁ ମୁଁ ଦୁଇଟା ଉପାୟରେ ତିଆରି କରେ, କିନ୍ତୁ ଆଜି ବହୁତ ହି ସିମ୍ପଲ୍ ପ୍ରୋସେସ୍ରେ ଆମେ ଓଡ଼ିଆ ଘରେ ଯେମିତି ତିଆରି କରନ୍ତି ନା କୋଳଥ ଡାଲିଟା, ବାସ୍ ସେଇଭଳି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନଙ୍କୁ ଯଦି କୋଳଥ ଡାଲି ପସନ୍ଦ ନୁହଁ କିମ୍ବା ବନେଇବା ଆସେନି, କେବେ ବନେଇ ନାହାନ୍ତି, এইଭଳି ଉପାୟରେ ଥରେ ବନାନ୍ତୁ, ଦେଖିବେ ଆପଣ ଏଇ କୋଳଥ ଡାଲିର ଫ୍ୟାନ୍ ହେଇଯିବେ। ପୁରା ସିମ୍ପଲ୍ ପ୍ରୋସେସ୍ରେ ବନେଇବା, କିନ୍ତୁ ବହୁତ ଟେଷ୍ଟି ଲାଗେ। ନିହାତି ଭାବରେ ଟ୍ରାଏ କରିବେ। ଆଉ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଏଇ କୋଳଥ ଡାଲି ତିଆରି କରିବା ପାଇଁ ପ୍ରଥମେ ମୁଁ ଗୋଟେ ଗିନାରେ ମାପିକି ଗୋଟେ ଗିନା କୋଳଥ ଡାଲି ନେଇଗଲି। ଆଉ କୋଳଥ ଡାଲିଟା ନା ଏଇଟା ଭଜା ହେଇଛି। ଏବେ ଆମେ କ'ଣ କରିବା, ଏହାକୁ 2ରୁ 3 ଥର ଧୋଇ ନେବା। ଆଗକୁ ଏଇ ଡାଲିକୁ ପୁଣି ଭଲ ଭାବରେ ଆମେ କ୍ଲିନ୍ କରିବା, କିନ୍ତୁ ପ୍ରଥମରୁ 2-3 ଥର ଆମେ ଧୋଇ ସାରିଲା ପରେ ଏହାକୁ ଆମେ ବାଲି ଛଣା କରିବା। ନର୍ମାଲି ଆପଣ କୋଳଥ ଡାଲି ଯଦି ବ୍ୟବହାର କରୁଥିବେ ଜାଣିଥିବେ, ଯେତେ ଭଲ ସେ ଆପଣ ସେଇଟା କ୍ଲିନ୍ କରିଥାନ୍ତୁ, ସେଥିରେ ନା ବାଲି ରହିଯାଇଥାଏ। ମାନେ ଏଇ ଛୋଟ ଆମର ଜାଲିରେ ଯଦି ଆପଣ ଚଲେଇଥିବେ ନା, ତଥାପି ଏଥିରେ ବାଲି ରହିଯାଏ। ତ ଆମେ କ'ଣ କରିବା, ଏହାକୁ ବାଲି ଛଣା କରିବା। ଆଉ ଯଦି ପ୍ୟାକେଟ୍ ବାଲା କୋଳଥ ଡାଲି ଆଣୁଥିବେ ନା, ତଥାପି ସେଥିରେ ବାଲି ରହିଯାଇଥାଏ। ତ ବାଲି ଛଣାଟା ନିହାତି ଭାବରେ କରିବେ। ତ ଏଇଠି ମୁଁ 3-4 ଗିନା ପାଣି ଦେଇଦେଲି। ପାଣି ଏମିତି ଦେଇସାରିଲା ପରେ ଆଉ ଗୋଟେ ଜାଗାକୁ ଆମେ କ'ଣ କରିବା, ଏହାକୁ 2 ପଟ ସାଇଡ଼୍ ହଲେଇ ହଲେଇ ଏ ପାଣିଟାକୁ ଆମେ ବାହାର କରିବା। ଆଉ ସେଇ ଭିତରେ ଯେତିକି ଡାଲି ତଳକୁ ପଳେଇବ ତାକୁ ସେଇଥିରେ ଆମେ ଛାଡ଼ିଦେବା। ପୁଣି ସେ ଯେଉଁ ଏକ୍ସଟ୍ରା ପାଣିଟା ଥିବ ଏପଟ ଜାଗାକୁ ଆମେ ବାହାର କରିନେବା, ଯେମିତି ମୁଁ ଭିଡ଼ିଓରେ କରୁଛି। ବହୁତ ଜଣଙ୍କୁ ବାଲି ଛଣା ଆସେନି, ତ ସେଥିପାଇଁ ମୁଁ ଏଇଠି ଭଲ ଭାବରେ ଆପଣଙ୍କୁ ଦେଖାଉଛି ଯେମିତି ଆପଣ କରିପାରିବେ ବାଲି ଛଣାଟା, ମାନେ ବାଲିଟା ଯେମିତି ତଳେ ରହିଯିବ। ତ ଏଇଭଳିଆ ପ୍ରୋସେସ୍ରେ ଏପଟ ସେପଟ କରି କରି ଆମେ ଡାଲିଟାକୁ ବାହାର କରିନେବା। ଲାଷ୍ଟରେ ଦେଖିବେ ଅଳ୍ପ ଟିକେ ଡାଲି ରହିଯିବ, କିନ୍ତୁ ସେଥିରେ ନା ବାଲି ଥିବ। ମୁଁ ଏଠି ଆପଣଙ୍କୁ ଭଲ ଭାବରେ ଦେଖେଇବି। ଦେଖନ୍ତୁ ତଳେ ବାଲି ରହିଯାଇଛି, ପୁରା ଛୋଟ ଛୋଟ ବାଲି, ଜଣା ବି ପଡ଼ୁନି। ୟାକୁ ଆମେ ଟୋଟାଲି ବାହାର କରିନେବା। ପୁଣି ଆମେ ଆଉ ଥରେ ବାଲି ଛଣା କରିବା, ଯେମିତି ଆମର ଡାଲିଟା ଭଲ ଭାବରେ କ୍ଲିନ୍ ହେଇଯିବ। ତ ଏଠି ମୁଁ 2 ଥର କରିଦେଲି, ଡାଲିଟା କ୍ଲିନ୍ ହେଇଯାଇଛି। ଆଉ ଡାଲିକୁ ନା ମୁଁ ଆଉ ଥରେ ଧୋଇକି ବି ନେଇ ଆସିଛି। ତ ଏବେ ଏହାକୁ ଆମେ ପ୍ରେସର କୁକରରେ ଆଡ଼୍ କରିବା। ଆଉ ଏଇଠି ପାଣି ମୁଁ 3 ଗିନା ଦେଲି, ମାନେ ଯେଉଁ ଗିନାରେ ଡାଲିଟା ଆମେ ମାପିକି ନେଇଥିଲେ ସେଥିରେ 3 ଗିନା ଦେଲି। ଏମିତି ବି ଯଦି ପାଣି କମ୍ ହେଇଯାଉଛି, ଆଗକୁ ଆପଣ ପାଣି ଗରମ କରିକି ଏଥିରେ ଦେଇପାରିବେ। ତ ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ହଳଦୀ ଗୁଣ୍ଡ ଦେବା। ଏଇ ଡାଲିରେ ଏମିତି ଆଉ କିଛି ମିଶାଇବା ପାଇଁ ପଡ଼ିବନି, କେବଳ ହଳଦୀ ଲୁଣ ମିଶାଇକି ହିଁ ଏହାକୁ ଆମେ ସିଝେଇବା। ମୁଁ ବେଳେବେଳେ କ'ଣ କରେ, ରସୁଣକୁ ଛେଚିକି ମୁଁ ଏଥିରେ ମାନେ 4-5ଟା ରସୁଣକୁ ପୁରା ଗୁଣ୍ଡ କରିକି ଛେଚିକି ପକାଇ ଦିଏ, କିନ୍ତୁ ଆଜି ତ ପକାଇନି। ପୁରା ସିମ୍ପଲ୍ ଲୁଣ ହଳଦୀ ଦେଇକି ହିଁ ମୁଁ ତାକୁ ସିଝାଉଛି। ଆପଣ ଚାହିଁଲେ ରସୁଣକୁ ଟିକେ ଛେଚିକି ଏଥିରେ ପକାଇ ପାରିବେ, ଭଲ ଫ୍ଲେଭର୍ ଆସେ। ଏବେ ଆମେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଆସିଲା ପରେ ଲୋ ଫ୍ଲେମ୍ କରିକି 6ରୁ 7 ମିନିଟ୍ ଏହାକୁ ସିଝେଇବା। କୋଳଥ ଡାଲି ସିଝିବା ପାଇଁ ଟିକେ ସମୟ ଲାଗେ, ସେଥିପାଇଁ ମୁଁ 6-7 ମିନିଟ୍ ଏହାକୁ ସିଝେଇଥିଲି। ତାପରେ ଗ୍ୟାସ୍ର ଫ୍ଲେମ୍ ବନ୍ଦ କଲା ପରେ ଅଟୋମେଟିକ୍ ଗ୍ୟାସ୍ ରିଲିଜ୍ ହେବ, ଛାଡ଼ିଦେବା। ଏଠି ଦେଖନ୍ତୁ ଗ୍ୟାସ୍ ରିଲିଜ୍ ହେଇଯାଇଛି। ଏବେ ଆମେ ପ୍ରେସର କୁକର୍ ଓପେନ୍ କରିବା। ଏଠି ଦେଖନ୍ତୁ ଡାଲି ବହୁତ ବଢ଼ିଆ ସେ ସିଝି ଯାଇଛି। ଏଇ ଡାଲିକୁ ଆପଣ ଯେତେ ସମୟ ସିଝେଇଲେ ବି ଆପଣ ଖୋଲିଲା ପରେ ଦେଖିବେ ଏଇଟା ଗୋଟା ଗୋଟା ହେଇକି ଥିବ। ତ ଏହାକୁ ଆମେ ମିଶାଇବା, ଏମିତି ଡଙ୍କାରେ ମିଶାଇବେ କିମ୍ବା ଆଗକୁ ଆମେ ମିଶାଇବା, ମୁଁ ଆପଣଙ୍କୁ ଦେଖେଇବି। କିନ୍ତୁ ଏଠି ଡାଲିଟା ପ୍ରଥମେ ଆପଣଙ୍କୁ ଦେଖାଉଛି କେତେ ଭଲ ସେଇଟା ସିଝି ଯାଇଛି। ଦେଖନ୍ତୁ ହାତରେ ମିଶି ଯାଉଛି, କିନ୍ତୁ ଗୋଟା ଗୋଟା ହେଇକି ରହିଛି। ତ ଏବେ ଡଙ୍କାରେ ଏଇଭଳିଆ ତାକୁ ମିଶାଇବା କିମ୍ବା ଆପଣ ଗୋଟେ ମ୍ୟାସରରେ ତାକୁ ମ୍ୟାସ୍ କରିନେବେ। ଆଉ ଏଇଠି ଡାଲିରେ ମୁଁ ଯେତିକି ପାଣି ରଖିଥିଲି ନା, ଏଇଟା ପୁରା ପରଫେକ୍ଟ ରହିବ। ଆଉ ଆଗକୁ ଜମା ଆଉ ଅଧ ଗିନା ମୁଁ ଏଥିରେ ପାଣି ଦେବି। ଯଦି ଡାଲି ଆପଣଙ୍କୁ ପତଳା ଦରକାର ତ ପାଣି ଦେଇପାରିବେ, କିନ୍ତୁ ଏକ୍ସେସ୍ ପତଳା ହେଲେ ବି ତ ଭଲ ଲାଗେନି, ହାଲକା ଟିକେ ମୁଁ ଏଠି ବହଳିଆ ରଖିଥିଲି। ଏବେ ମ୍ୟାସରରେ ଏହାକୁ ଆମେ ମ୍ୟାସ୍ କରିନେବା। ଡାଲି ବହୁତ ବଢ଼ିଆ ସେ ସିଝି ଯାଇଛି, ବେଶୀ ସମୟ ଲାଗିଲାନି ଏଇଟା ମିଶାଇବା ପାଇଁ। ଦେଖନ୍ତୁ ଏଇ ଟାଇପ୍ର ତାକୁ ରଖିବା, ହାଲକା ଟିକେ ଟିକେ ଖଦଡ଼ିଆ ହେଇକି ଥିବ ନା, ଏଇ ଟାଇପ୍ର ରଖିବେ, ହେଲେ ଡାଲିଟା ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତ ଏଇଠି ଡାଲିଟା ଭଲ ଭାବରେ ମିଶିଗଲା। ମୁଁ ଗରମ ପାଣି କରିକି ଏଇଠି ଆଉ ଅଧ ଗିନା ପାଖାପାଖି ପାଣି ଦେଇଦେଲି। ଆଉ 2ଟା ଆମ୍ବୁଲକୁ ମୁଁ ପାଣିରେ ବତୁରେଇକି ରଖିଦେଇଥିଲି, ସେ ଆମ୍ବୁଲ ଏଥିରେ ପକାଇଦେବା। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ପୁରା ଚୁନ୍ ଚୁନ୍ କରିକି କାଟିକି ଏଥିରେ ପକାଇବା। ଟମାଟୋକୁ ଆପଣ ଚାହିଁଲେ ଛୁଙ୍କ ଦେଲାବେଳେ ଭାଜିକି ତାକୁ ଏଥିରେ ଦେଇପାରିବେ, କିନ୍ତୁ ନର୍ମାଲି ଏମିତି ତାକୁ କଞ୍ଚା ପକାଇଦେବେ, କିଛି ସମୟ ସିଝେଇ ଦେବେ, ଦେଖିବେ ଏଇଟା ଅଧିକ ଟେଷ୍ଟ ଲାଗେ ଖାଇବା ପାଇଁ, ମାନେ ଛୁଙ୍କ ଅପେକ୍ଷା। ତ ସେଥିପାଇଁ ଏଇଠି ମୁଁ ଟମାଟୋକୁ ପୁରା ଚୁନ୍ ଚୁନ୍ କରିକି କାଟିକି ପକାଇ ଦେଉଛି। ଆଉ 4ରୁ 5 ମିନିଟ୍ ଏହାକୁ ଲୋ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିଦେଲି। ଏଠି ଦେଖନ୍ତୁ ଡାଲି ବହୁତ ବଢ଼ିଆ ସେ ତ ରେଡ଼ି ହେଇଯାଇଛି, ତା ସହିତ ଟମାଟୋ ହାଲକା ସିଝି ଯାଇଛି। ପୁରା ସିଝେଇକି ତାକୁ ମିଶାଇବାନି, ହାଲକା ଏ ଟାଇପ୍ର ସିଝିଯିବ,
ବାସ୍ ଏଇଠି ଆମର ଡାଲି ରେଡ଼ି ହେଇଯାଇଛି। ଏବେ ଏଥିରେ ଆମେ ଛୁଙ୍କ ଦେବା। ସେଥିପାଇଁ ଏଇଠି ମୁଁ କଢ଼େଇ ଗରମ କରିଦେଇଥିଲି। ଆଉ ଏଇ ଡାଲି ମାନେ ଏଥିରେ ଆମେ ସୋରିଷ ତେଲରେ ହିଁ ଛୁଙ୍କ ଦେବା, ହେଲେ ଏଇଟା ଖାଇବା ପାଇଁ ଅଧିକ ଟେଷ୍ଟ ଲାଗିବ। ଏଇଠି ମୁଁ ତେଲ ଗରମ କରିଦେଇଥିଲି। ତେଲ ଗରମ ହେଲା ପରେ 1 ଚାମଚ ପଞ୍ଚଫୁଟଣ ଦେବା। ଫୁଟଣକୁ ଭଲ ଭାବରେ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଫୁଟଣ ଫୁଟିଗଲା ପରେ ଏଥିରେ 4ଟା କଞ୍ଚା ଲଙ୍କା 3ଟା ଶୁଖିଲା ଲଙ୍କା ମୁଁ ଆଡ଼୍ କଲି। ଆଉ କଞ୍ଚା ଲଙ୍କାକୁ ନା ହାଲକା ଟିକେ କଟ୍ ଲଗାଇ ଦେଇଥିଲି। ଆଉ ଚୋପା ରଖିକି ଟିକେ ଅଧିକ ମାତ୍ରାରେ ରସୁଣ ଆମେ ଦରଛେଚା ଟାଇପ୍ର କରିବା, ପୁରା ଛେଚିକି ମିଶାଇବାନି। ଏଠି ଯେଉଁଭଳି ମୁଁ ଦରଛେଚା ରଖିଛି ନା ବାସ୍ ସେଇ ଟାଇପ୍ର ରଖିବେ। ତାପରେ ଏଥିରେ ମୁଁ ଭୃସଙ୍ଗା ପତ୍ର ଦେଲି। ଏସବୁ ଜିନିଷକୁ ଗ୍ୟାସ୍ର ଫ୍ଲେମ୍ ହାଇ ରଖିକି ଆମେ ଭଲ ଭାବରେ ଭାଜି ନେବା। ଆଉ ଯେତେବେଳେ ଛୁଙ୍କଟା ଦେବେ ନା ଗ୍ୟାସ୍ର ଫ୍ଲେମ୍ ହାଇ ରଖିବେ। ଡାଲି ଯେତେବେଳେ ଏଇ ଛୁଙ୍କରେ ପଡ଼ିବ ନା ଏଥିରୁ ସାଉଣ୍ଡ ଆସୁଥିବା ଦରକାର, ହେଲେ ସେ ଡାଲିର ଫ୍ଲେଭରଟା ବହୁତ ବଢ଼ିଆ ଆସେ। ତ ଏଇଠି ଆପଣ ଦେଖିକି ହିଁ ଜାଣିପାରୁଥିବେ ଏଇଟା ପୁରା ଗରମ ଥିଲା। ଡାଲିକୁ ଆମେ ପକାଇଦେଲେ। ଆଉ ଯେତେବେଳେ ଡାଲି ଛୁଙ୍କ ଦେବେ ଡାଲିଟା ବି ପୁରା ଗରମ ଥିବା ଦରକାର, ମାନେ ଓହ୍ଲେଇକି ଆପଣ ସାଙ୍ଗେ ସାଙ୍ଗେ ଛୁଙ୍କ ଦେବେ। ତାପରେ ଏହାକୁ ଆମେ କିଛି ସମୟ ପାଇଁ କଭର୍ କରିଦେବା, ଯେମିତି ଛୁଙ୍କର ଫ୍ଲେଭରଟା ଡାଲିରେ ବହୁତ ବଢ଼ିଆ ସେ ପଳେଇ ଆସିବ। ଲାଷ୍ଟରେ ମୁଁ ଏଥିରେ ଧନିଆ ପତ୍ର ପକାଇଲି। ଏହାକୁ ଆମେ ମିକ୍ସ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେବା। ଏଇଠି ଦେଖନ୍ତୁ ଗରମା ଗରମ କୋଳଥ ଡାଲି ରେଡ଼ି ହେଇଗଲା। ଏଇଭଳିଆ ମୁଁ ରଖିଛି, ମାନେ ଅଧିକ ପତଳା ନୁହଁ କି ଅଧିକ ସେମିତି ବହଳିଆ ବି ନାହିଁ, ମିଡ଼ିୟମ୍ ରଖିଛି। ଆପଣ ଚାହିଁଲେ ପାଣି ଦେଇକି ଏହାକୁ ଆଡ଼ଜଷ୍ଟ କରିପାରିବେ କେତେ ବହଳିଆ କେତେ ପତଳା ରଖିବା ପାଇଁ ଚାହୁଁଛନ୍ତି। ଗରମା ଗରମ ଉଷୁନା ଭାତ ସହିତ ଏଭଳିଆ କୋଳଥ ଡାଲି ତ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଲାଗେ। ଆପଣମାନଙ୍କୁ କେମିତି ଲାଗେ କୋଳଥ ଡାଲି ମୋତେ ନିହାତି ଭାବରେ କମେଣ୍ଟରେ ଜଣାଇବେ। ଆଉ ଯଦି ରେସିପି ପସନ୍ଦ ଆସିଥିବ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିକି ଯିବେ। ପୁଣି ଆସିବି ନୂଆ ରେସିପି ନେଇ। ସେତିକି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ।